ପର୍ଯ୍ୟଟନର ବିକାଶ ନାଁରେ ମିଛ ଡିଣ୍ଡିମ। ଭୂତକୋଠି ପାଲଟିଛି ପର୍ଯ୍ୟଟକଙ୍କ ପାଇଁ ଉଦ୍ଦିଷ୍ଟ ଯାତ୍ରୀ ନିବାସ। ଅପାର ସମ୍ଭାବନା ସତ୍ତ୍ୱେ ପରିଚୟ ଖୋଜୁଛି ବଡ଼ ଚଣାର ପର୍ଯ୍ୟଟନ ସ୍ଥଳୀ। କେନ୍ଦ୍ରରୁ ଆସୁଥିବା ଅନୁଦାନ ଯାଉଛି କୁଆଡ଼େ? ଛଅ ଥର ବିଧାୟକ ଥିବା ଅମର ଶତପଥୀ କରୁଛନ୍ତି କ'ଣ? ପର୍ଯ୍ୟଟନ ପାଇଁ ଯାଜପୁରରେ ରହିଛି ଅପାର ସମ୍ଭାବନା। ଛତିଆବଟ, ଅମରାବତୀ, ମହାବିନାୟକ, ଚଣ୍ଡୀ ମନ୍ଦିର, ଲଳିତଗିରି, ଉଦୟଗିରି, ଉଡ଼ାଶୁଣୀ ମନ୍ଦିର ଓ ଗୁମ୍ଫା ପର୍ଯ୍ୟଟକଙ୍କ ପାଇଁ ପ୍ରମୁଖ ଆକର୍ଷଣ। ଶୀତ ଋତୁ ଆସିଲେ ଏଠାରେ ଲାଗେ ପର୍ଯ୍ୟଟକଙ୍କ ଭିଡ଼, କିନ୍ତୁ ଆନୁଷଙ୍ଗିକ ବ୍ୟବସ୍ଥା ଅଭାବରୁ ଏହି ପର୍ଯ୍ୟଟନ ସ୍ଥଳୀରୁ ମୁହଁ ଫେରାଇଲେଣି ଲୋକେ। ପର୍ଯ୍ୟଟନର ବିକାଶ ଓ ପର୍ଯ୍ୟଟକଙ୍କ ସୁବିଧା ପାଇଁ କେନ୍ଦ୍ରରୁ ଆସୁଛି ଅନୁଦାନ। ରାଜ୍ୟ ତହବିଲରୁ ବି ଖର୍ଚ୍ଚ ହେଉଛି ଟଙ୍କା, କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ପର୍ଯ୍ୟଟକଙ୍କ ପାଇଁ ଉଦ୍ଦିଷ୍ଟ ଯାତ୍ରୀ ନିବାସ ଓ ଧର୍ମଶାଳା ଏବେ ପାଲଟିଛି ଭୂତକୋଠି। ଏଠି ରହିବା ତ ଦୂରର କଥା, ଏହା ନିକଟକୁ ଗଲେ ଆପଣଙ୍କୁ ଲାଗିବ ଭୟ। କେଉଁଠି କୋଠା ଭାଙ୍ଗି ଯାଇଛି ତ କେଉଁଠି ତାଲା ଝୁଲୁଛି। ଦେଖନ୍ତୁ, ସରକାର ବାହାବା ନେଉଛନ୍ତି ଯେ ଇକୋ ରିଟ୍ରିଟ୍ ଆମେ କରିଛୁ, ପରିବେଶକୁ ନେଇକରି ଯେଉଁ ଏନ୍ଭାୟରମେଣ୍ଟାଲ ଟୁରିଜିମ୍କୁ ଆମେ ବଢ଼େଇଛୁ। ଏ କଥାକୁ କହିକି ଇକୋ ରିଟ୍ରିଟ୍ କରିକି ବିଭିନ୍ନ ଜାଗାରେ ଆମେ ରାଜ୍ୟର ପର୍ଯ୍ୟଟନ ଶିଳ୍ପକୁ ବଢ଼େଇଛୁ ବୋଲି ବହୁତ ପ୍ରଚାର କରୁଛନ୍ତି, କିନ୍ତୁ ବହୁତ ଟୁରିଷ୍ଟ ସ୍ପଟ୍ ଅଛି ଯେଉଁଥିରେ କି ଆଗରୁ ରାଜ୍ୟ ସରକାର ବା କେନ୍ଦ୍ର ସରକାରଙ୍କ ଦ୍ୱାରା ଦିଆଯାଇଥିବା ପ୍ରଦତ୍ତ ଅର୍ଥରେ ସେଠି ଗେଷ୍ଟ ହାଉସ୍ ମାନ ହୋଇଥିଲା, ସେଠି ଟୁରିଷ୍ଟ ରହିବା ପାଇଁ ବ୍ୟବସ୍ଥା ହୋଇଥିଲା, ଆଜି ସେ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଲାଣି। ପର୍ଯ୍ୟଟନ ବିଭାଗର ଯେଉଁ ପ୍ରକାର ଉଦାସୀନତା କାରଣରୁ ଆମର ଏଠି ଯେଉଁ ବୌଦ୍ଧ ସୁବର୍ଣ୍ଣ ତ୍ରିଭୁଜ ଯେଉଁ ରହିଛି, ଆପଣଙ୍କୁ ଉଦୟଗିରି, ଲଳିତଗିରି, ରତ୍ନଗିରି କୁହାଯାଉ, ଆପଣଙ୍କ ଏପଟରେ ଚଣ୍ଡୀ ମନ୍ଦିର, ମହାବିନାୟକ ମନ୍ଦିର କୁହାଯାଉ, ଛତିଆପଟରେ ଯେଉଁ ଅମରାବତୀ ମନ୍ଦିର କୁହାଯାଉ, ଏଗୁଡ଼ିକୁ ମାନେ ପର୍ଯ୍ୟଟକମାନଙ୍କୁ ଏଠାକୁ ଆକୃଷ୍ଟ କରିବା ପାଇଁ ପର୍ଯ୍ୟଟନ ବିଭାଗର ସେମିତି କୌଣସି ପ୍ରକାର ଆନ୍ତରିକତା ଥିଲା ଭଳି ଜଣାପଡ଼ୁନାହିଁ। ସେଥିପାଇଁ ସବୁବେଳେ ଦେଖାହେଉଛି ମାନେ ବାହାର ପର୍ଯ୍ୟଟକମାନେ, ସ୍ଥାନୀୟ ଲୋକ ତ ଯେତିକି ଜାଣି ଯାଉଛନ୍ତି, ବାହାର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଏଠି ରହିବା ପାଇଁ ଯେଉଁ ପ୍ରକାର ଆନୁଷ୍ଠାନିକ ସୁବିଧା ଯୋଗାଇ ଦେବା କଥା ପର୍ଯ୍ୟଟନ ବିଭାଗ ଯୋଗାଇବାରେ ବିଫଳ ହୋଇଛି, କିନ୍ତୁ ସେ ବାବଦରେ କୋଟି କୋଟି ଟଙ୍କା ଆପଣ ଦେଖିବେ, ଓଳାଶୁଣୀ କଥା କୁହନ୍ତୁ, ଯେଉଁ ପର୍ଯ୍ୟଟନ ସୁବିଧା କେନ୍ଦ୍ର କଥା କୁହନ୍ତୁ, ଯେଉଁ ନିର୍ମାଣ ଇନ୍ ଯେଉଁଟା ପତ୍ରରାଜପୁରରେ କୁହାଯାଇଥିଲା, ତୋଷାଳି ପ୍ଲାଜା କଥା କୁହାଯାଉ, ଆପଣଙ୍କର ପାନ୍ଥନିବାସ କଥା କୁହାଯାଉ, ଏଠି ଛତିଆ ବଟରେ ଚଣ୍ଡୀ ମନ୍ଦିର, ମହାବିନାୟକ ମନ୍ଦିରରେ ଯେଉଁ ଗେଷ୍ଟ ହାଉସ୍ ହୋଇଥିଲା ବା ଯେଉଁ ବଙ୍ଗଳା ରହିଛି, ସେଗୁଡ଼ିକ ରକ୍ଷଣାବେକ୍ଷଣ ଅଭାବରୁ ସେ ବର୍ତ୍ତମାନ ଭୂତକୋଟିରେ ପରିଣତ ହୋଇଛି, ସେଠି ରହିବା ଉପଯୋଗୀ ନାହିଁ। ଅନ୍ୟ ରାଜ୍ୟମାନଙ୍କରେ ପର୍ଯ୍ୟଟନ ସ୍ଥଳୀର ବିକାଶ ସହ ସ୍ଥାନୀୟ ଲୋକଙ୍କୁ ମିଳୁଛି ନିଯୁକ୍ତି, କିନ୍ତୁ ଓଡ଼ିଶାରେ ଅନେକ ପର୍ଯ୍ୟଟନ ସ୍ଥଳୀ ଏବେ ବି ଅବହେଳିତ। ପର୍ଯ୍ୟଟନର ବିକାଶ ନାଁରେ କେବଳ କିଛି ଇକୋ ଟୁରିଜିମ୍ କ୍ୟାମ୍ପ ଖୋଲି ବାହାବା ନେବାରେ ବ୍ୟସ୍ତ ରାଜ୍ୟ ସରକାର। ବଡ଼ଚଣାରେ ଛଅ ଥର ବିଧାୟକ ରହିବା ପରେ ବି କାହିଁକି ପର୍ଯ୍ୟଟନ ସ୍ଥଳୀର ବିକାଶ ହୋଇପାରିନି, ତାକୁ ନେଇ ଅମର ଶତପଥୀଙ୍କୁ ପ୍ରଶ୍ନ କରିଛନ୍ତି ଲୋକେ। ସେପଟେ ଯାତ୍ରୀନିବାସ ଓ ପାନ୍ଥନିବାସ ସମ୍ପର୍କରେ ଉପଜିଲ୍ଲାପାଳଙ୍କୁ ପଚାରିଲେ ତାଙ୍କ ପାଖରେ ଉତ୍ତର ନାହିଁ। ଆଜି ଦୁଃଖର ବିଷୟ, ଛଅ ଥର ବିଧାୟକ କରୁଛନ୍ତି କ'ଣ, ଜିଲ୍ଲା ପ୍ରଶାସନ କରୁଛି କ'ଣ, ରାଜ୍ୟ ସରକାର ଡିଣ୍ଡିମ ପିଟୁଛି, ଆମେ 5G ଦେଉଛୁ, ଆମକୁ ଦେଉଛୁ, ସଂସ୍କୃତି ଭବନ କରୁଛୁ, ଆମେ ମନ୍ଦିର ତୋଳୁଛୁ, କିନ୍ତୁ ବେକାର ଏଗୁଡ଼ା ମିଛ ବାହାନା। ଛଅ ଥର ମୁଁ ଏଇଠି ଦୋଷ ଦେବି, ପ୍ରଥମ ଦୋଷ ଦେବି ଛଅ ଥର ବିଧାୟକ ଅମର ପ୍ରସାଦ ଶତପଥୀଙ୍କୁ, ଦ୍ୱିତୀୟରେ ଦେବି ଜିଲ୍ଲା ପ୍ରଶାସନକୁ, ତୃତୀୟରେ ରାଜ୍ୟ ସରକାର ଦେବି। ଏଇଥିପାଇଁ କା ଦେଉଛି ଯେ ଆଜି ସେଇଭଳି ଜାଗାରେ ତାଲା ଝୁଲୁଛି। ଯାହା ତ କିଛି ସୁବିଧା ନାଇଁ ହେ, ରହନେ କା ବୈଠନେ କା କିଛି ସୁବିଧା ନାଇଁ ହେ, ଟଏଲେଟ୍ ବଗେରା କା ସୁବିଧା ନାଇଁ ହେ, ଇତନା ଏହା ଜ୍ୟାଦା ସାରେ ଲୋକ ଆତେ ହେ ବାହାର ସେ ବୋଲେ ସେ ଛତିଆପଟ ଯୋ ହେ ନା କଲ୍କି ଅବତାର କା ଧାମ ହେ, ଉସ କାରଣ ମେଁ ସବ ଆତେ ହେ, ଲେକିନ ନା ସୁବିଧା କିଛି ନାଇଁ ହେ, ଲେକିନ ଓଡ଼ିଶା ସରକାର ନେ ଛତିଆପଟ କେ ଲିଏ ଥୋଡ଼ା ଧ୍ୟାନ ଦେଇଛି। ପବିତ୍ର, ମୁଁ ଟିକେ ଜାଣିନି, ଆପଣ ଯଦି କହିବେ କିଏ ଏକ୍ଚୁଆଲ ଟୁରିଷ୍ଟ କି କ'ଣ କହୁଛି, ମୁଁ ଟିକେ କଥା ହୁଅନ୍ତୁ ନା ଟୁରିଜିମ ଅଫିସର। ଅନ୍ୟ ରାଜ୍ୟମାନଙ୍କରେ ପର୍ଯ୍ୟଟନର ବିକାଶ ସହ ନିଯୁକ୍ତି ସୃଷ୍ଟି ହେଉଥିବା ବେଳେ ଓଡ଼ିଶା କାହିଁକି ପଛରେ? କେନ୍ଦ୍ରରୁ ଅନୁଦାନ ଆସୁଥିବା ବେଳେ ବିକାଶରେ ଅସୁବିଧା କେଉଁଠି? 24 ବର୍ଷର ଶାସନ ପରେ ବି କାହିଁକି ଅବହେଳିତ ପର୍ଯ୍ୟଟନ ସ୍ଥଳୀ? ବିସି କାରବାର ନା ଆନ୍ତରିକତାର ଅଭାବ? ଜନତାଙ୍କ ପ୍ରଶ୍ନର ଉତ୍ତର ଦେବେ କି ସରକାର? ବଡ଼ଚଣାରୁ ପବିତ୍ର ସାମଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।
जदि आपन को आम भिडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।